ସାଙ୍ଗମାନେ ଝିଅଟିର ଡ୍ରେସ୍ଟେ କାର୍ର ଡୋର୍ରେ ଲାଗିଗଲା। ସେହି ସମୟ ସେ ଝିଅଟିକୁ ଟୋକାଇବା ପାଇଁ ଚେଷ୍ଟା କଲା ତ ସେ ଟୋକାଇ ପାରିଲା ନାହିଁ। ସେ ଲୋକଟି ଚାଲିଗଲା। ସେହି ସମୟ ସେ ଝିଅଟି କହିଲା କି ତ ଧୋକାବାଜ ଲୋକଟି। ସେ କହିଲା କି ମୁଁ ଡାକିଲି ମଧ୍ୟ ଶୁଣିଲେ ନାହିଁ, ମୁଁ ଏବେ କ'ଣ କରିବି। ସାଙ୍ଗମାନେ ଦୁଇଟା ପିଲା ଯାଉଥିଲେ ଆଉ ସେମାନେ କହିଲେ କି ବାହା ଆଜି କ'ଣ ଦେଖିବା ପାଇଁ ମିଳିଲା। ସେହି ସମୟ ତା ସାଙ୍ଗଟି କହିଲା କି ଚାଲ ଯିବା ପାଖକୁ ଆଉ ମଜା ନେବା। ସେହି ସମୟ ସେ ପିଲାଟି କହିଲା କି ଆରେ ଟିକେ ମୁଁ ଭିଡ଼ିଓ ବନେଇ ସାର ତାପରେ ଯିବା ପାଖକୁ। ସେ ପିଲାଟି ତାର ଫୋନ୍ଟି ବାହାର କଲା ଆଉ ସେ ଝିଅଟି ଠିଆ ହେଇଥିଲା। ସେ ଝିଅଟିର ଭିଡ଼ିଓ ବନେଇବାକୁ ଲାଗିଲା। ସେ ଝିଅଟି ସବୁଆଡ଼େ ଡୁଙ୍ଗିଲା କିନ୍ତୁ କାହାକୁ ବି ପାଇଲା ନାହିଁ କି ହେଲ୍ପ ମାଗିବା ପାଇଁ। ସେହି ସମୟ ସେ ଝିଅଟି ପୁରା ଡରି ଯାଇଥିଲା। ସେମାନେ ଦୁଇ ଜଣ କହିଲେ କି ଚାଲ ଆମେ ପାଖକୁ ଯିବା, ସେ ଝିଅଟି ସହିତ ମଜା କରିବା। ସାଙ୍ଗମାନେ ଆଗକୁ ସେ ଝିଅଟି କରିବ କ'ଣ ଭିଡ଼ିଓଟି ଦେଖିବାକୁ ତୁମେ ଯଦି ସତରେ ଇଣ୍ଡିଆନ୍ ଆର୍ମିକୁ ଭଲ ପାଉଥିବ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କମେଣ୍ଟ ବକ୍ସରେ ଏହି ଇମୋଜିକୁ ଲେଖିକରି ନିଶ୍ଚୟ ସେଣ୍ଡ କରିବ। ସାଙ୍ଗମାନେ ଶେଷରେ ସେଇ ଯାହାକୁ ପିଲାଟି ଆସିଲା। ସେ କହିଲା କି ଭଉଣୀ ମୋ ଡ୍ରେସ୍ଟା ପିନ୍ଧିକି ତୁମେ ତୁମ ଘରକୁ ଚାଲିଯାଅ। ସେମାନଙ୍କ କଥା ମୁଁ ବୁଝୁ। ତାପରେ ସେ ଝିଅଟି କଥା ଶୁଣିଲା ପରେ ବହୁତ ଖୁସି ହେଲା ଆଉ ତା ଘରକୁ ଚାଲିଗଲା।